ନମସ୍କାର, ଜୟ ଜଗନ୍ନାଥ। ଆଜି ବନେଇବା ପୁରା ଦେଶୀ ଷ୍ଟାଇଲରେ ମିକ୍ସ ଭେଜ୍ କରି, ତାହା ବି ବିନା ପିଆଜ ରସୁଣରେ। ଯେହେତୁ ଶ୍ରାବଣ ମାସ ଚାଲିଛି, ଆପଣ ଏଇ ରେସିପିଟା ନିଶ୍ଚିନ୍ତ ବନେଇକି ଖାଇପାରିବେ ଆଉ ବହୁତ ସିମ୍ପଲ୍ ଆଉ ବହୁତ ଟେଷ୍ଟି। ସ୍ୱାଗତ କରୁଛି ଦେଶୀ ଫୁଡ୍ କୋର୍ଟ ଓଡ଼ିଶାକୁ। ଚାଲନ୍ତୁ, ଆଜିର ରେସିପିଟି ଷ୍ଟାର୍ଟ କରିବା। ତ ଯେହେତୁ ଦେଶୀ ଷ୍ଟାଇଲରେ ବନେଇବା, ପୁରା ଆମେ ଆପଣ ଯେକୌଣସି ପରିବା ବି ନେଇକି ଏଠି ମିକ୍ସ ଭେଜ୍ କରି ଆପଣ ବନେଇ ପାରିବେ। ତ ମୁଁ ନେଇଛି ଏଠି ଦେଶୀ କାଙ୍କଣ 3ଟାକୁ, ସବୁ ପରିବାକୁ ମୁଁ ଏଠି ଛୋଟ ଛୋଟ କାଟିକି ନେଇଛି। ଗୋଟେ ଛୋଟ ଗାଜର ଆଉ 3ଟା ପୋଟଳ ଏଠି ନେଇଛି ମୁଁ। ବରୁଗୁଡ଼ି ଆଉ ଆଳୁ ନେଇଛି 3ଟା, ତାକୁ ବି ଛୋଟ ଛୋଟ କାଟିକି ନେଇଛି। ବାଇଗଣ ବି ମୁଁ ଏଠି ୟୁଜ୍ କରିଛି। ଯେହେତୁ ଦେଶୀ ଷ୍ଟାଇଲରେ, ତ ଦେଶୀ ଜିନିଷ ହିଁ ପଡ଼ିବ। ଆପଣ ଚାହିଁଲେ ଅମୃତଭଣ୍ଡା ବି ଛୋଟ ଛୋଟ ପକାଇ ପାରିବେ। ଏଠି ନେଇଛି ମୁଁ ପତ୍ରକୋବି, ଆପଣ ଚାହିଁଲେ ଫୁଲକୋବି, ଆପଣ ଯେକୌଣସି ପରିବା ଏଠି ଆପଣ ପସନ୍ଦର ୟୁଜ୍ କରିପାରିବେ। ତ ମୁଁ ଏଠି ନେଇଛି ରିଫାଇନ୍ ତେଲ 3 ଚାମଚ। ଯେହେତୁ ପରିବାକୁ ଆମେ ଭାଜିବା, ଏଠି ତେଲ ଭଲସେ ତାତିଗଲା ପରେ ଆମେ ବାଇଗଣ ଆଉ ପତ୍ରକୋବି, କଖାରୁକୁ ଛାଡ଼ିକି ଆଉ ସବୁ ପରିବା ଏଠି ପକାଇ ନେବା। ତ ଆଜିର ରେସିପି ଆମେ ନା ଚାରମଗଜ, ନା କାଜୁ ବଟା, ନା ନଡ଼ିଆ କିଛି ବି ଆପଣ ୟୁଜ୍ ନ କରିକି ବହୁତ ହି ଟେଷ୍ଟି ଆପଣ ମିକ୍ସ ଭେଜ୍ ବନେଇ ପାରିବେ। ତ ଏଠି ମିଡ଼ିୟମ୍ ହିଟ୍ରେ ପରିବାକୁ 4ରୁ 5 ମିନିଟ୍ ଆମେ ଭାଜି ନେବା। ମୁଁ ଏଠି ପରିବା ଭାଜିଲା ବେଳେ ମୁଁ ଏଠି ହଳଦୀ ଗୁଣ୍ଡ ୟୁଜ୍ କରିନି, ଆପଣ ଚାହିଁଲେ ହଳଦୀ ଗୁଣ୍ଡ ପକାଇ ପାରିବେ। ତ ଏଠି ଗୋଟେ ଚାମଚ ଏଠି ମୁଁ ଲୁଣ ପକାଇ ଦେଇଛି, ଯେହେତୁ ପରିବାଟା ଜଲ୍ଦି ଭାଜି ହେଇଯିବ, ସଫ୍ଟ ହେଇଯିବ। ଏଠି 3ରୁ 4 ମିନିଟ୍ ଭାଜିଲା ପରେ ପରିବା ଦେଖିପାରୁଥିବେ ଭଲସେ ଭାଜି ହେଇଗଲାଣି। ତ ଆଉ ଯାହା ପରିବା ଥିଲା, ଯେମିତି କଖାରୁ, ବାଇଗଣ ଆଉ ପତ୍ରକୋବିକୁ ଏଠି ଆମେ ପକାଇ ନେବା। ଆପଣ ଚାହିଁଲେ ବିନ୍ସ, ଫୁଲକୋବି, ଯେକୌଣସି ଆପଣ ପରିବା ଏଠି ପକାଇ ପାରିବେ। ଏଠି ପରିବାକୁ ଆଉ 2ରୁ 3 ମିନିଟ୍ ଆମେ ଭାଜିବାକୁ ଛାଡ଼ିଦେବା ମିଡ଼ିୟମ୍ ହିଟ୍ରେ। ଯେମିତି ବାଇଗଣ କଇଁଥିଣି ହେବନି, ସେଇ ଟାଇପ୍ର ଆମେ ଏଠି ଭାଜି ନେବା। ତ ଏଠି ପରିବା ଭାଜି ହେବାରେ ଆମେ ଗୋଟେ ମସଲା ଏଠି ରେଡ଼ି କରିନେବା। ଯେହେତୁ ବିନା ପିଆଜ ରସୁଣରେ ବନାଉଛି, ସେଠି ଖଣ୍ଡେ ଅଦାକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ତ ଏଇଟା ରାଗ ଲଙ୍କା, ତ ମୁଁ ଜାଣିପାରିନି, 3ଟା ଏଠି ପକାଇ ନେଇଛି। ଆପଣ ଯେତିକି ରାଗ ଖାଇବେ, ସେଇ ଅନୁସାରେ ଲଙ୍କା ପକାଇବେ। ତ ଏଠି 2ଟା ଟମାଟୋ ନେଇଛି। ତ ଏଠି ଦେଇଛି ଜାୟତ୍ରୀ 2 ଖଣ୍ଡ, ଡାଲଚିନି ଆଉ ଗୋଲମରିଚ। ଆପଣ ଚାହିଁଲେ ଏଠି ଗୁଜୁରାତି ବି ପକାଇ ପାରିବେ। ଯେକୌଣସି ଆପଣଙ୍କୁ ଗୋଟା ମସଲାର ଫ୍ଲେଭର ପସନ୍ଦ, ତ ଏଠି ପକାଇ ପାରିବେ। ତ ବିନା ପାଣିରେ ଏଠି ଗ୍ରାଇଣ୍ଡ କରିନେବା। ତ ଆପଣ ଥରେ ବନେଇକି ଦେଖନ୍ତୁ। ତ ବିନା ପିଆଜ ରସୁଣ, ବିନା କାଜୁ ଚାରମଗଜ ବଟାରେ ବି ଏମିତି ମିକ୍ସ ଭେଜ୍ ବନିପାରିବ। ବହୁତ ହି ଟେଷ୍ଟି ବନିଥିଲା। ଟିକେ ରାଗ ହେଇଯାଇଥିଲା, ତ ଆପଣ ଯେତିକି ରାଗ ଖାଇବେ, ସେ ଅନୁସାରେ ଲଙ୍କାଟା ଆଡ଼୍ କରିନେବେ। ତ ମସଲାକୁ ସାଇଡ଼ରେ ରଖିବା। ଏଠି ନେଇଛି ଫ୍ରେଶ୍ ଦହି, ଯେଉଁଟାକି ଖଟା ହେଇନଥିବ ଦହି, 2 ଚାମଚ ନେଇଛି। ତ ହଳଦୀ ଗୁଣ୍ଡ ଏଠି ଅଧ ଚାମଚ ଦେଇଛି। ଏଟା କାଶ୍ମୀର ରେଡ୍ ଚିଲି ପାଉଡ଼ର, ଏଟା ରାଗ ହୁଏନି, ତ ଟିକେ କଲର୍ ଆସିବ। ଏଠି ଧନିଆ ଗୁଣ୍ଡ ଦେଇଛି 2 ଚାମଚ, ଛୋଟ ଚାମଚରେ। ଏମିତି ଦେଖିଲେ ବଡ଼ ଚାମଚରେ ଗୋଟେ ଚାମଚ ହେବ। ଏଠି ଦେଇଛି ଜିରା ଗୁଣ୍ଡ ଗୋଟେ ଚାମଚ। ଏସବୁକୁ ଭଲସେ ମିଶାଇ ନେବା। ତ ଆଜିର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗୁଛି, ତ ଭିଡ଼ିଓ ଗୋଟେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲରେ ନ୍ୟୁ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦେଖିପାରୁଥିବେ, ଆଉ 2 ମିନିଟ୍ ପରେ ଏଠି ପରିବା ଭଲସେ ସବୁ ଭାଜି ହେଇଗଲାଣି। ଏଠୁ ବାହାର କରିନେବା ସବୁ ପରିବାକୁ। ଯେହେତୁ ଶ୍ରାବଣ ମାସ ଚାଲିଛି, ତ ବିନା ପିଆଜ ରସୁଣରେ ଏ ରେସିପିଟା ଥରେ ବନାନ୍ତୁ। ତ ଆଉ 2 ଚାମଚ ଏଠି ମୁଁ ତେଲ ନେଇଛି ସେମ୍ କରେଇରେ। ଏଠି ତେଲ ତାତିଗଲା ପରେ 2ଟାରୁ 3ଟା ତେଜପତ୍ର ଦେଇଛି, 2ଟା ଗୁଜୁରାତି ଦେଇଛି। ମୁଁ ଯେହେତୁ ମସଲାରେ ବାଟି ନଥିଲି, ତ ଏଠି ମୁଁ ତେଲରେ ପକେଇଛି। ଚାହିଁଲେ ଆପଣ ଜିରା ଏଠି ବଘାରି ପାରିବେ। ମୁଁ ଏଠି ଜିରା ପକେଇନି। ଆମେ ଯେଉଁ ଟମାଟୋ ଅଦା ଏର ମସଲା ବାଟିଥିଲେ, ଏଠି ମୁଁ ପକେଇ ନେଇଛି। ତ ମସଲାକୁ 2 ମିନିଟ୍ ଆମେ ଭଲସେ ଭାଜି ନେବା। ତ ଏଠି ଭଲସେ ଭାଜି ହେଇଗଲାଣି ମସଲା। ତ ଯେଉଁ ଆମେ ଦହିର ପେଷ୍ଟ ବନେଇଥିଲେ, ତାକୁ ଏଠି ପକାଇଦେବା। ତ ବହୁତ ଇଜି ପ୍ରୋସେସ୍ ଆଉ ବହୁତ ହି କମ୍ ମସଲାରେ ଆମେ ରେସିପିଟା ବନାଉଛେ ଆଉ ଟେଷ୍ଟ ବହୁତ ହି ବଢ଼ିଆ ଲାଗୁଛି। ତ ମସଲାକୁ ବେଶୀ ସମୟ ଆମେ ଭାଜିବାନି। ଯେଉଁ ଆମେ ମସଲା ଆମେ ଯେଉଁ ଫେଣ୍ଟିଥିଲେ, ସେଇଥିରେ ମୁଁ ପାଣି ଆଡ଼୍ କରିକି ଏଠି ଅଧ ଗିନା ପାଣି ଏଠି ପକେଇ ମାନେ ଆଡ଼୍ କରିନେଇଛି। ତ 2 ମିନିଟ୍ ଆମେ ମିଡ଼ିୟମ୍ ହିଟ୍ରେ ମସଲାକୁ ଭଲସେ ଫୁଟିବାକୁ ଦେବା। ତ ଦେଖିପାରୁଥିବେ, ବହୁତ ସୁନ୍ଦର କଲର୍ ବି ଆସିଛି। ତ ଯେଉଁ ଆମେ ଭାଜିକି ରଖିଥିଲେ ଏଠି ପରିବା ପକାଇବା। ପକାଇବା ପୂର୍ବରୁ ଏଠି ମୁଁ ଦେଇଛି 1 ଚାମଚ କସ୍ତୁରୀ ମେଥି। ଏଠି ଦେଇଛି କାଜୁ, ଗୋଟା କାଜୁ, ଯେମିତି ଆମେ ଭୋଜିରେ ଖାଇଲା ଟାଇପ୍ର ଲାଗିବ। ଏଇଟା ପୁରା ଅପସନାଲ୍ ଅଛି, ଚାହିଁଲେ ଆପଣ ପକାଇ ପାରିବେ, ସ୍କିପ୍ କରିପାରିବେ, କିନ୍ତୁ ପକାଇଲେ ବହୁତ ଟେଷ୍ଟ ଲାଗିବ ଖାଇଲା ବେଳେ। ଭାଜିକି ରଖିଥିଲେ ଏଠି ପରିବାକୁ ଏଠି ପକାଇ ନେବା। ରେସିପିଟି ଆପଣମାନଙ୍କୁ କେମିତି ଲାଗିଲା, ନିଶ୍ଚିନ୍ତ ଆପଣଙ୍କ ମତାମତ କମେଣ୍ଟ ବକ୍ସରେ ଦେବେ। ତ ଭାଜିଲା ବେଳେ 1 ଚାମଚ ଏଠି ଲୁଣ ଦେଇଥିଲି, ତ ସ୍ୱାଦ ଅନୁସାରେ ଏଠି ଲୁଣ ଦେଇଦେବା। ତ ବେଶୀ ସମୟ ଆମେ ପରିବାକୁ କଷିବାକୁ ପଡ଼ିବନି, ଯେହେତୁ ପରିବା ବି ଭାଜି ହେଇଯାଇଛି, ମସଲା ବି ଭଲସେ କଷି ହେଇଯାଇଛି। ଖାଲି ଜଷ୍ଟ ଆମେ ଗୋଳେଇ ନେବା ମସଲା ସହିତ ଆମେ ପରିବାକୁ। ଏଟା କଭର କରିନେବା 2 ମିନିଟ୍ ପୁରା ଲୋ ହିଟ୍ରେ, ଯେମିତି ଆଉ ମସଲା ସହିତ ପରିବା ବି ଭଲସେ ମିଶିଯିବ ଆଉ ପରିବା ବି ଭଲସେ ସିଝିଯିବ। ଏଠି ମୁଁ ଆଉ ଅଳ୍ପ ପାଣି ଆଡ଼୍ କରିନେଇଛି। ଆପଣ ଯେତିକି ଗ୍ରେଭି ଚାହିଁବେ, ସେ ଅନୁସାରେ ଏଠି ପାଣି ଆଡ଼୍ କରିନେବେ। ଆଉ 2ରୁ 3 ମିନିଟ୍ ଏଠି ଆମେ ମିଡ଼ିୟମ୍ ହିଟ୍ରେ କଭର୍ କରିନେବା, ଯେମିତି ପରିବା ଭଲସେ ସିଝିଯିବ। ଆମର ଯେତିକି ଗ୍ରେଭି ଦରକାର, ସେ ଅନୁସାରେ ଆମର ମିକ୍ସ ଭେଜରେ ମାନେ ଆମର ଗ୍ରେଭିଟା ରହିବ। ତ ଭଲସେ ଆମେ ଗୋଳେଇ ନେବା। ଆପଣ ଚାହିଁଲେ ଉପରୁ ଧନିଆ ପତ୍ର ବି ଦେଇପାରିବେ। ତ ଆପଣ ଯେତେବେଳେ ମସଲା ବାଟୁଛନ୍ତି ଟମାଟୋ ହେରିକା, ତା ଦେହରେ ଆପଣ ଧନିଆ ପତ୍ର ବି ଗ୍ରାଇଣ୍ଡ କରିପାରିବେ। ଏଠି ଗରମ ମସଲା ଅଧ ଚାମଚ ଦେଇଛି। ଏସବୁକୁ ଭଲସେ ଗୋଳେଇ ନେବା। ଆମର ରେଡ଼ି ହେଇଗଲା ପୁରା ଦେଶୀ ଷ୍ଟାଇଲରେ ମିକ୍ସ ଭେଜ୍ କରି। ତ ଆପଣ ବନାନ୍ତୁ, ଆପଣଙ୍କ ରେସିପିଟା କେମିତି ହେଇଥିଲା ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଜଣାଇବେ।